ଆଜ୍ଞା ନମସ୍କାର। ଓ ନମସ୍ତେ। ବୈଦିକ ବିଚାରର ଏ ବିଶେଷ କାର୍ଯ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଆର୍ଯ୍ୟ ପ୍ରଚାରକ ଅଗ୍ନିହୋତ୍ରୀ ନୃସିଂହ ବ୍ରହ୍ମଚାରୀ, ଯିଏକି ଧନ୍ୟବାଦ। ଓଡ଼ିଶା ସମସ୍ତ ଆର୍ଯ୍ୟ ପରିବାରର ପରିଚିତ। ଆଜ୍ଞା ନମସ୍ତେ। ନମସ୍ତେ। ଆଜି ଆମେମାନେ ତାଙ୍କ ମୁଖରୁ ଶୁଣିବା ଯେ ଯଜ୍ଞର ଉପକାରିତା କ'ଣ। ଆଜ୍ଞା ବ୍ରହ୍ମଚାରୀ ହେଉଛନ୍ତି ଜଣେ ଉଚ୍ଚକୋଟୀର ସଂସ୍କାରକ, ପରିବ୍ରାଜକ ଆଉ ବେଦ ଓ ଯଜ୍ଞର ଗୁଣର ସମାରକ। ତେଣୁ ଆଜି ଆପଣ ଆମକୁ ଯଜ୍ଞର ଉପକାରିତା ବିଷୟରେ ଆପଣ କହିବେ। ଓମ୍ ପରମାତ୍ମନେ ନମୋ ନମଃ। ଦେଖନ୍ତୁ, ଆଜି ସୌଭାଗ୍ୟର ବିଷୟ ଆମେ ଯିଏ ଆମକୁ ଏବେ ମୋ ବିଷୟରେ ମୋର ପରିଚୟ ଦେଉଥିଲେ ଶ୍ରଦ୍ଧେୟ ଯଜ୍ଞଦତ୍ତ ବାବୁ, ଈଶ୍ୱରଙ୍କର ଅଶେଷ ଅନୁକମ୍ପାରୁ ଯଜ୍ଞ ବିଷୟରେ ପରମପିତା ପରମାତ୍ମା ପ୍ରତ୍ୟେକ ପ୍ରାଣୀମାନଙ୍କର କଲ୍ୟାଣ ପାଇଁ ମନୁଷ୍ୟକୁ ବେଦ ଆଧାରରେ ଦିବ୍ୟ ଜ୍ଞାନ ଦେଇଛନ୍ତି। ପ୍ରଥମେ ବୁଝିବା ଯଜ୍ଞ କହିଲେ ଆମେ କ'ଣ ବୁଝୁ। ଆମର ଋଷି ପାଣିନି କହିଛନ୍ତି जो यज्ञ दुईटी अक्षर अटे, जज धातु यज्ञ शब्द निष्पन्न आउ जज धातुर तीनोटी अर्थ रही। देव पूजा, संगतिकरण एवं दान एवं। देव पूजा, संगतिकरण, दान एवं तीनोटी कार्य जो हुए ताकू यज्ञ ही कहुए। संक्षिप्त भाव में कहवाक गले जो संगतिकरण केते जन व्यक्ति मिसी जिते सामाजिक कार्य करते संगतिकरण कहुए। से मनुष्य को सामाजिक प्राणी बोली कहते। आउ अन्य प्राणी माने समाज अटंती। समाज भितर से शब्द नियंती नहीं। समाज आउ समाज भितर पार्थक्य यह व्यक्ति निकटरे जमी केते जन को मिसिले समाज कहुए, सेमती पदार्थ मध्य अनेक किछि पदार्थ यज्ञ प्रयोग होगा कारण सी संगतिकरण अटे। जमी यज्ञर व्यापक अर्थ रही। मु घृत यज्ञ कथा कहूँ। यज्ञ जमी घृत पात्र टे दरकार, आचमन पात्र, ढाल, कलश आदि अनेक जिते श्रुभ ये सबुड़ संगतिकरण अटे। आउ ये यज्ञ गुड़िक से सफल हुए जितेबाला दानर प्रभाव था। से यज्ञ कहले देव पूजा, संगतिकरण, दान योग। कारण आम पुरुषार्थ परिश्रम द्वारा जो अर्थ उपार्जन करती से आम निज जीविका चलवा संगे संगे आम आत्मार कल्याण तथा परिवार कल्याण, विश्व कल्याण पवित्र यज्ञ करवा उचित अटे। से आम किसी दान करती, घृत किणिक आनती, कर्पूर आनती, साकल आनती, ये सब यज्ञ यज्ञ कहुए। ये कौ यज्ञ अटे ना, ये हूँ देव यज्ञ। महर्षि दयानंद सरस्वती यज्ञ शब्द को व्याख्या करने को जाई कहते प्रत्येक मानवर कल्याण पाई, प्रत्येक गृहस्थर कल्याण पाई पंच महायज्ञ करने उचित। से कहुए पंच महायज्ञ कले नीति लभिबु मुक्ति। किंतु पंच महायज्ञ भितर यज्ञ जो देव यज्ञ कथा कहूली, ये यज्ञ केवल ही मनुष्य करें। देव यज्ञ कले घृताहुति, अन्य प्राणी माने कहीं करें ना। कारण यज्ञर व्यापक अर्थ रही। ये पंच महायज्ञ भितर कहले तो बहुत समय हम केवल घृत यज्ञ पर मुझे आपण मानकु कहबाक जाउछि। सेतिपाई आमर घृत यज्ञ लिखाई आम ऋषि शतपथ ब्राह्मण कहते
ଅଗ୍ନିର୍ବୈ ଦେବାନାଂ ମୁଖ। ଦେବତା ମାନଙ୍କର ମୁଖ ହେଉଛି ଅଗ୍ନି। ଅଗ୍ନି ମୁଖରେ ଯାହା ଦେଲେ ପ୍ରତ୍ୟେକ ଦେବତା ମାନେ ସନ୍ତୋଷ ହେବେ, ତା ଦ୍ୱାରା ପରିବାର ମଧ୍ୟ ସୁସ୍ଥ ସବଳ ନିରାମୟ ଜୀବନଯାପନ କରିବ, ଆଉ ସମାଜର ମଧ୍ୟ କଲ୍ୟାଣ ହେବ। ସେଥିପାଇଁ ଋଷି ସେ ବଚନକୁ ଦୃଢ଼ୋକ୍ତି ଦ୍ୱାରା ପ୍ରତ୍ୟେକ ମାନବର କଲ୍ୟାଣ ପାଇଁ ଆମ ମାନଙ୍କୁ ବିଚାର ଦେଇଛନ୍ତି। ତେଣୁ ଇଏ ଯଜ୍ଞ ଯେଉଁ ପଦାର୍ଥ ଆମେ ଯଜ୍ଞର ଆହୁତି କରିବାକୁ ଯାଉଛନ୍ତି, ଦେବତାମାନେ ପ୍ରତ୍ୟେକ ଦେବତାମାନେ ପାଇବେ। କେମିତି ପାଇବେ? ତାଙ୍କ ମୁଖରେ ଶବ୍ଦ ଆସିଲା ଅଗ୍ନିର୍ବୈ ଦେବାନାଂ ମୁଖ। ଯଜ୍ଞ ଅଗ୍ନିଙ୍କ ନିକଟରେ ଯାହା ଆମେ ସମର୍ପଣ କରିବା ତାହା ପ୍ରତ୍ୟେକ ଦେବତାମାନେ ପାଇବେ ଏବଂ ସେମାନେ ନିଜ ପାଖରେ ରଖନ୍ତି ନାହିଁ, ସେମାନେ ଜଗତର କଲ୍ୟାଣ ପାଇଁ ଯଦି ଆମେ 100 ଗୁଣରେ ଦେବା ସେ ହଜାର ହଜାର ଗୁଣରେ ବିତରଣ କରିଦିଅନ୍ତି। ଦେବତା ତାକୁ କହନ୍ତି ଯିଏ ନିଜେ ପାଖରେ ରଖନ୍ତି ନାହିଁ, ଅନ୍ୟମାନଙ୍କୁ ପ୍ରଦାନ କରିଦିଅନ୍ତି। ଉଦାହରଣ ସ୍ୱରୂପ ଯେମିତି ଆମେ ଶରୀରକୁ ସୁସ୍ଥ ସବଳ ବଳବାନ କରିବା ପାଇଁ କୋଉ ବାଟେ ଭୋଜନ କରନ୍ତି? ମୁଖ ବାଟେ। ମୁଖ ବାଟେ ଭୋଜନ କଲେ ଯେମିତି ସାରା ଶରୀର ଶକ୍ତିମାନ ହୁଏ, ସାମର୍ଥ୍ୟବାନ ହୁଏ, ବଳଶାଳୀ ହୁଏ। କେହି ଗୋଡ଼କୁ ଶକ୍ତି କରିବା ପାଇଁ ଗୋଡ଼ ବାଟେ ଭୋଜନ କରନ୍ତି ନାହିଁ, କିଏ ଅଣ୍ଟାକୁ ମଜବୁତ କରିବା ପାଇଁ ଅଣ୍ଟା ବାଟେ ଭୋଜନ କରନ୍ତି ନାହିଁ। କେବଳ ଗୋଟିଏ ବାଟ ହେଉଛି ମୁଖ। ଯେମିତି ମୁଖ ବାଟେ ଭୋଜନ କଲେ ସାରା ଶରୀର ସାମର୍ଥ୍ୟବାନ ହୋଇଥାଏ, ସେମିତି ଅଗ୍ନି ମୁଖରେ ଯେଉଁ ଆହୁତି ଆମେ ଅର୍ପଣ କରନ୍ତି ପ୍ରତ୍ୟେକ ଦେବତା ମାନଙ୍କ ନିକଟରେ ଯାଇ ପହଞ୍ଚିଯାଏ। ସେଥିପାଇଁ ଆମେ କେବଳ ହିଁ ଜାଣିବା ଉଚିତ ଅଟେ, କେହି କେହି ମହାନ ଆତ୍ମା ଯେ ପରମପିତା ପରମାତ୍ମାଙ୍କର ଜ୍ଞାନ ବେଦ ଆଧାରକୁ ଜାଣିଛନ୍ତି, ସେଇମାନେ ହିଁ ଏଇଭଳି ପବିତ୍ର ଯଜ୍ଞ ସମ୍ପାଦନ କରନ୍ତି। ପ୍ରାୟତଃ ଦେଖିବାକୁ ଗଲେ ଅନ୍ୟ ଲୋକମାନେ କେହି ହେଲେ ଯାହା କରିବା କଥା ସେ କରନ୍ତି ନାହିଁ। କାରଣ ପୂର୍ବ କାଳରୁ ତ୍ରେତା ଯୁଗରେ, ଦ୍ୱାପର ଯୁଗରେ, ସତ୍ୟ ଯୁଗରେ ସବୁ ଯଜ୍ଞ ପ୍ରତ୍ୟେକ ପରିବାର ଥିଲା। କଳି ଯୁଗରେ ତାହା ଭୁଲି ଯାଇଛନ୍ତି। କେବଳ କାହିଁକି ନା ବେଦକୁ ଭୁଲିଯିବା କାରଣ। ପ୍ରତ୍ୟେକ ପରିବାର ଭିତରେ ଯଜ୍ଞ କଲେ ନିଜର ଶରୀର ସାମର୍ଥ୍ୟବାନ ହେବ, ନିରୋଗ ରହିବ, ତା ସହିତ ବାତାବରଣ ମଧ୍ୟ ସୁସ୍ଥ ସବଳ ବଳବାନ ହେବ। ଆପଣ ଗୋଟେ ଜିନିଷ କହିଲେ ଯେ କଳି ଯୁଗରେ ଲୋକମାନେ ବେଦକୁ ଭୁଲି ଯାଇଛନ୍ତି, ତା ସାଙ୍ଗରେ ଯଜ୍ଞ ଭୁଲି ଯାଇଛନ୍ତି। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ହଁ, ପଚାରନ୍ତୁ। ଆଜିର ସମାଜରେ ଆମେ ବିବାହ କିମ୍ବା ବ୍ରତ କାର୍ଯ୍ୟ ବେଳେ ଯଜ୍ଞ କାହିଁ କରୁଛେ, ଅନ୍ୟ ବେଳେ କାହିଁ ଯଜ୍ଞ କରୁନେ? ସେଇ ପର୍ଟିକୁଲାରଲି ବିବାହ ବେଳେ କି ବ୍ରତ କି କୌଣସି ପୂଜା କର୍ମ କଲେ କି ଯେକୌଣସି ସଂସ୍କାର କଲେ ଆମେ କାହିଁ ଯଜ୍ଞ କରୁଛେ? ବହୁତ ବଢିଆ କଥା। ଅନ୍ୟ ବେଳେ କାହିଁ କରୁନେ? ବହୁତ ବଢିଆ କଥା। କାରଣ ଯେତେ ଗୁଡ଼ିକ ସଂସ୍କାର କାର୍ଯ୍ୟ ହୁଏ ତା ସବୁ ମାନବ ଜୀବନର କଲ୍ୟାଣ ପାଇଁ ଋଷିମୁନି ମାନେ ଆମମାନଙ୍କୁ ସେ ପ୍ରେରଣା ଦେଇଛନ୍ତି। ଆଉ ଆମେ ଜାଣିବା ଉଚିତ ଅଟେ, ବେଦରେ ପ୍ରଥମ ଯେଉଁ 4ଟି ବେଦ ଅଛି, ଋଗ୍ବେଦ, ଯଜୁର୍ବେଦ, ଆଉ ସାମବେଦ, ଅଥର୍ବବେଦ। ପ୍ରଥମତଃ ଜ୍ଞାନକାଣ୍ଡ ହେଉଛି ଋଗ୍ବେଦ। ସେ ବିଷୟ ବହୁତ ବଡ଼ ହେବ, ସେଥିପାଇଁ ସଂକ୍ଷିପ୍ତ ସମୟ ନେଇକି ମୁଁ ଆପଣମାନଙ୍କୁ ଉପଦେଶ ଦେଉଛି। ଯଦି କାହାର ଆବଶ୍ୟକ ପଡ଼ିବ ମୋତେ ପ୍ରଶ୍ନ କରିପାରିବେ। ଯେଉଁ ପ୍ରଥମ ହେଉଛି ଋଗ୍ବେଦ। ଋଗ୍ବେଦର ମୂଳ ମନ୍ତ୍ର ହେଉଛି ଅଗ୍ନିମୀଡ଼େ ପୁରୋହିତ। ପୁରର ହିତ ସାଧନା କରିବା ପାଇଁ ପରମପିତା ପରମାତ୍ମା ଯେଉଁ ଦେବତା ରୂପ ଅଗ୍ନିକୁ ଆହ୍ୱାନ କରିଥିଲେ। ଏକ ଅଗ୍ନିର ନାମ ହେଉଛି ପରମାତ୍ମା, ଯେ ପ୍ରକାଶ ସ୍ୱରୂପ ହେବା କାରଣରୁ, ଆଉ ଦ୍ୱିତୀୟ ଅଗ୍ନି ହେଉଛି ଯେ ଜଗତକୁ ଆମେ ଆଲୋକ ପ୍ରଦାନ କରୁଛନ୍ତି ଅଗ୍ନି, ଯାହାଦ୍ୱାରା ଆମେ ଜୀବନ ନିର୍ବାହ କରୁଛନ୍ତି। ସେ ଅଗ୍ନିରେ ଆମେ ଜଗତର କଲ୍ୟାଣ ପାଇଁ ଆହୁତି ଅର୍ପଣ କରିବା ପାଇଁ ମଧ୍ୟ ଋଷିମୁନି ମାନେ ଆମମାନଙ୍କୁ ପ୍ରେରଣା ଦେଇଛନ୍ତି। ତେଣୁ ଯେଉଁ କଥା କହିଲେ ଯଜ୍ଞଦତ୍ତ ବାବୁ ଯେ ବିବାହ ସଂସ୍କାର ଯେତେ ସଂସ୍କାର 16 ସଂସ୍କାର ଆମର ବୈଦିକ ସିଦ୍ଧାନ୍ତରେ ଯେଉଁ କଥା କି ସମାଜର ବ୍ରାହ୍ମଣ ମାନେ ଗ୍ରହଣ କରନ୍ତି, ବୈଦିକ ସିଦ୍ଧାନ୍ତୀ ମାନେ ମଧ୍ୟ ତାହା ଗ୍ରହଣ କରନ୍ତି। ଯେତେ ଗୁଡ଼ିକ ସଂସ୍କାର ହୁଏ ସବୁ ଅଗ୍ନିକୁ ସାକ୍ଷୀ ରଖି, ଅର୍ଥାତ୍ ମୁଁ ଏ ଅଗ୍ନିକୁ ସାକ୍ଷୀ ରଖି ଏଇ କାର୍ଯ୍ୟ କରିବାକୁ ଯାଉଛି, ମୁଁ କେବେ ହେଲେ ଜୀବନରେ ଭୁଲ କାମ କରିବି ନାହିଁ, ଏଇଥିପାଇଁ ଅଗ୍ନିକୁ ସାକ୍ଷୀ ରଖିକି ଯଜ୍ଞ ଆହୁତି ଦ୍ୱାରା ସବୁ କିଛି କାର୍ଯ୍ୟ ସମ୍ପାଦିତ ହୁଏ। ଇଏ ହେଉଛି ସଂକ୍ଷିପ୍ତ, ବୁଝିଲେ କି ନାହିଁ? ତେଣୁ ଅଗ୍ନିକୁ ସାକ୍ଷୀ ରଖିଲେ ଆମର ସମସ୍ତଙ୍କର ପ୍ରତ୍ୟେକ ବ୍ୟକ୍ତିର ଭୟ ସୃଷ୍ଟି ହୁଏ। ମୁଁ ଅଗ୍ନିକୁ ସାକ୍ଷୀ ରଖି କାର୍ଯ୍ୟ କରିଛି, କିନ୍ତୁ ତା ପ୍ରକୃତରେ ପ୍ରତିଫଳିତ କରନ୍ତି ନାହିଁ ଅନ୍ୟମାନେ, ତା ଠିକ୍ ଭାବରେ ମନେ ରଖିପାରନ୍ତି ନାହିଁ। ଗୃହସ୍ଥ ଆଶ୍ରମରେ ବିବାହ ସଂସ୍କାର ହେଲା, ଅଗ୍ନିକୁ ସାକ୍ଷୀ ରଖି କାର୍ଯ୍ୟ କଲେ
ଯେତେବେଳେ ଘରକୁ ଗଲେ ଘରେ ସବୁ ଯାକ ଭୁଲି ଯାଆନ୍ତି ସେଟା। ସେ ଅଗ୍ନିରେ କଣ ପାଇଁ ଆମେ ସବୁ କିଛି କାର୍ଯ୍ୟ ପ୍ରୟୋଗ କଲୁ, କଣ ପାଇଁ ଲାଜା ହୋମ ହେଲା, କଣ ପାଇଁ ସପ୍ତପଦୀ ହେଲା, ଅଗ୍ନିରେ ଲାଜା ହୋମକୁ କାହିଁକି ଆମେ ଆହୁତି ଅର୍ପଣ କଲୁ, ତାର ତାତ୍ପର୍ଯ୍ୟ କଣ, ତାକୁ ଆଉ ସେ ମନେ ରଖନ୍ତି ନାହିଁ। ଯେଉଁ ଗୃହସ୍ଥାଶ୍ରମରେ ଯେଉଁ ବ୍ୟକ୍ତି ଆକୁ ମନେ ରଖିବ, ଆଉ ସେ ବ୍ୟକ୍ତିତ୍ୱର ନିର୍ମାଣ ହେବା ସଙ୍ଗେ ସଙ୍ଗେ ପରିବାର ମଧ୍ୟ କଲ୍ୟାଣ ହେଇଯିବ। ଇଏ ହଉଛି ଋଷି ବିଦ୍ୟା। ସେଥିପାଇଁ ତେଣୁ ଇଏ ଅଗ୍ନି ଏଭଳି ଏକ ଦେବତା ଅଟନ୍ତି। ସେ ତ ବହୁତ ତଥାପି ଥିଲା, ସଂକେତ ମିଳିଗଲାଣି, କିନ୍ତୁ ଅଗ୍ନି ଏତିକି ବୁଝନ୍ତୁ, ଅଗ୍ନିରେ ଆମେ ଯୋଉ ପଦାର୍ଥ ଅର୍ପଣ କରନ୍ତି, ଗୋଟିଏ ଉଦାହରଣ ସ୍ୱରୂପରେ ମୁଁ ଆପଣମାନଙ୍କୁ କହୁଛି, ଚୁମ୍ବକୀୟ ଶବ୍ଦରେ ମୁଁ କହିଦେବି, ଗୋଟିଏ ଦିଆସିଲି ଭିତରେ ଅଗ୍ନି ଅଛି କି ନାହିଁ? ଆଚ୍ଛା, ସେ କାହିଁକି ସେ ଯୋଉ ଦିଆସିଲି ପୁଡ଼ିଆଟା ଅଛି, ସେ ତ ଅତି କାଗଜ, ପତଳା କାଗଜ ଦିଆହେଇଛି, ପତଳା କାଠରେ ଦିଆହେଇଛି, କାହିଁକି ପୋଡ଼ି ଦିଏ ନାହିଁ? ନା ସୂକ୍ଷ୍ମ ଭାବରେ ତା ଭିତରେ ଅଛି ଅଗ୍ନି, ତାକୁ ଘର୍ଷଣ କଲେ ହିଁ ଅଗ୍ନି ବାହାରେ। ସେଥିପାଇଁ ଘର୍ଷଣ ଅଗ୍ନି ବାହାରେ। ସେଠି ଆମେ ଯେତେବେଳେ କୌଣସି ଏକ ଏତିକି ବୁଝିବା ଉଚିତ ଅଟେ, ଯଦି ଗୋଟିଏ ଟ୍ରକ୍ କି 5 ଟ୍ରକ୍ 10 ଟ୍ରକ୍ ଅଳିଆ ଗଦା ଥିବ, ଗୋଟିଏ କାଠିର ଏତିକି ପାୱାର ଅଛି, ତାକୁ ଘର୍ଷଣ କରିକି ସଂଯୋଗ କରିବା ଦ୍ୱାରା ସବୁ କିଛି ଅଳିଆ ଗଦାକୁ ସେ ଭସ୍ମୀଭୂତ କରିଦେବ। ଅଳିଆ ଗଦା ତ ଦୁର୍ଗନ୍ଧିତ ପଦାର୍ଥ ଅଟେ, ସେ କେବଳ ଭଲ ଜିନିଷ ନୁହେଁ। ଅଗ୍ନିର ଏତିକି କାପାସିଟି ଅଛି। ସେମିତି ବ୍ୟକ୍ତି ନିକଟରେ ଯଦି ଦୁର୍ଗନ୍ଧିତ ପଦାର୍ଥ ଭଳି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଜି ସବୁ କିଛି ଥିବ, ତାହେଲେ ଜ୍ଞାନ ରୂପକ ଅଗ୍ନି ତା ମସ୍ତିଷ୍କ ଭିତରେ ଯେତେବେଳେ ସ୍ଥାପିତ ହବ, ସେତେବେଳେ ଏ ସବୁ କିଛି କଥା ରହିବ ନାହିଁ। ଇଏ ଜ୍ଞାନ ରୂପକ ଅଗ୍ନି ପ୍ରଦୀପ୍ତ ନ କରିବା କାରଣରୁ ଆମେ ଠିକ ଭାବରେ ବ୍ୟକ୍ତିତ୍ୱର ନିର୍ମାଣ କରିପାରିଲେ ନାହିଁ। ସେଥିପାଇଁ ଆମେ ଅଗ୍ନି ପୂଜା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ହେଉଛି ଅଗ୍ନିକୁ ଦେବତା ରୂପେ ସାକ୍ଷୀ ରଖି ଅଗ୍ନି ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟ ସଫଳ କରିବା ପାଇଁ, ଆଉ ଯଦି ଆମେ ସମସ୍ତଙ୍କୁ ପ୍ରେରଣା ଦେବା, ନିଜେ କରିବା, ଅନ୍ୟମାନଙ୍କୁ ପ୍ରେରଣା ଦେବା, ତାହେଲେ ବ୍ୟକ୍ତିତ୍ୱର ନିର୍ମାଣ ହେବା ସଙ୍ଗେ ସଙ୍ଗେ ପରିବାରର ତଥା ସମାଜର, ରାଷ୍ଟ୍ର କଲ୍ୟାଣ ପାଇଁ ତାହା ସମ୍ପାଦିତ ହେବ। ସମସ୍ତଙ୍କର କଲ୍ୟାଣ ହେବ। ଆମେ ସୁଖ ସୁବିଧା ପୂର୍ବକ ଅତି ସ୍ୱଚ୍ଛନ୍ଦରେ ଖୁସି ପୂର୍ବକ ଜୀବନ ବ୍ୟତୀତ କରିପାରିବା। କାହିଁକିନା ଆନନ୍ଦ ଶବ୍ଦ ମୁଁ ଏଠି ଲଗାଉନି, ଆନନ୍ଦ ଶବ୍ଦ ବହୁତ ଉଚ୍ଚ କୋଟିର ଶବ୍ଦ ଅଟେ। ଆମେ ଯେଉଁ କାର୍ଯ୍ୟ କରୁଛନ୍ତି ଏସବୁ କିଛି ସମାଜର ଶୃଙ୍ଖଳା ପାଇଁ, ବାତାବରଣ ପାଇଁ, ନିଜେ ଖୁସି ହେବା ପାଇଁ ଚାହାନ୍ତି, ନିଜେ ସୁଖ ସୁବିଧା ରହିବା ପାଇଁ ଚାହାନ୍ତି। ସେଥିପାଇଁ ହିଁ ଯଜ୍ଞ କରିବା ଉଚିତ ଅଟେ। ଆଉ ଯଜ୍ଞ କରି ଜୀବନ ବ୍ୟତୀତ କଲେ ଯଜ୍ଞମୟ ଅଟେ ମାନବ ଜୀବନ। ଯଜ୍ଞ ଶ୍ରେଷ୍ଠ ଧର୍ମ। ଯଜ୍ଞ କରି ନିଜେ ଅପରି କରାଅ, ଏହା ହିଁ ମାନବ ଧର୍ମ। ଯେତେବେଳେ ଏହି ଭାବନାର ସହିତ ଆମେ ପ୍ରତ୍ୟେକ ପରିବାର ଭିତରେ ଘରେ ଘରେ ଯଜ୍ଞ କରିବା, ତାହେଲେ ଆମେ ଏ କଳୁଷିତ ବାତାବରଣରୁ ମୁକ୍ତ ହେଇପାରିବା, ଆଉ ଜୀବନକୁ ସୁଖମୟ କରିପାରିବା। ଏତିକିର ସହିତ ଏହି ବିଚାର ଏଠାରେ ବିରାମ ଦେଲି। ଧନ୍ୟବାଦ। ଓମ୍ ଶାନ୍ତି। ଧନ୍ୟବାଦ ବ୍ରହ୍ମଚାରୀ ଆଜ୍ଞା, ଆପଣ ଆଜି ଆମ ବୈଦିକ ବିଚାରରେ ଆପଣଙ୍କର ଅତି ସହଜ ଜିନିଷ, ଅତି ଆମ ଜୀବନର, ଆମ ପରିବାରର ମହତ୍ଵ, ଯଜ୍ଞର ଉପକାରିତା ବିଷୟରେ ଆପଣ ଆମକୁ ଜଣାଇଲେ। ଧନ୍ୟବାଦ। ମୁଁ ସଂକ୍ଷିପ୍ତରେ କହିଛି ବାପା, ବହୁତ ଅଛି। ସେଥିପାଇଁ ଆମେ ବିଶେଷ ଭାବରେ ଜାଣିବାକୁ ହେଲେ ଜ୍ଞାନୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ଆଉ ସେ ବିଚାର ଆଲୋଚନା କରିପାରିବା। ସଂକ୍ଷିପ୍ତ ସୀମିତ ସମୟ ଭିତରେ ଆମେ କାର୍ଯ୍ୟ ସମାପ୍ତ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ଓମ୍।